ଝିଅର ନାଁ ପାୟଲ। ହାଇ ଭୋଲ୍ଟେଜ୍ କରେଣ୍ଟରେ ତାର ଚାରି ହାତ ଗୋଡ଼ କଟିଯାଇଥିଲା ଆଉ ସେଇଦିନଠୁ ଜାରି ରହିଥିଲା ସଂଘର୍ଷ, ଜୀବନ ଜିଇଁବା ପାଇଁ ସଂଘର୍ଷ। ମୋର ଭାଇ ଆର୍ ମୁଇଁ ଖେଲୁଥିନୁ ଆର୍ ମୋର ଭାଇ ସେ କପଡ଼ାକେ ଫିକି ଦେଲା ଯେ କିନି ମୁଇଁ ମୋତେ କହିଲା କି ହିଟେଇ ଦେ କହିଲା ଯେ ମୁଇଁ ଛଡ଼ ଗୋଟେ ତି ହିଟେଇ ଦେଉଥିନି ଆଉ ଫିର୍ କରେଣ୍ଟ ଲାଗ୍ଲା ଫିର୍ ମୁଇଁ କିନ୍ଦ୍ରୁଥିନି ଫିର୍ ମୋର ଭାଇ କିନି ପଲେଇଗଲା ତଲ୍କେ ଫିର୍ ପାନିକେ ଛିଲା ପାଣିରେ ଝଟକା ଲାଗ୍ଲା। ଆଚ୍ଛା ନାଇଁ କାନ୍ଦ ନାଇଁ କାନ୍ଦ ନାଇଁ କାନ୍ଦ ଦେଖନ୍ତୁ କୋହ ଭରା କଣ୍ଠରେ ପାୟଲ ତ କିଛି କହିପାରୁନି କାରଣ ଛୁଆଟିଏ ନା, ଖେଳୁଥିଲା ପିଲାଙ୍କ ସହିତ ବୁଲୁଥିଲା। କିନ୍ତୁ ଯାହା ହଉ ପ୍ରଶାସନ ଡାକ ଶୁଣିଲା, ପାୟଲର ଗୋଡ଼ ଦୁଇଟି ଲାଗିଛି, ଆଗକୁ ହାତ ଲାଗିବ। ପାୟଲର ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ଗୋଡ଼ ଦୁଇଟା କେନ୍ତା ଲାଗ୍ଲା, କିଏ ସାହାଯ୍ୟ କଲେ, କେନ୍ତାରେ ଲାଗ୍ଲା? ହଁ ସାର୍, ଆମେ ତ ସେ ରଶ୍ମି ମ୍ୟାଡ଼ାମ୍ ପଠେଇଥିଲେ ଆଉ ଦାସ ଆଜ୍ଞା ଆମର ସାଙ୍ଗେ ଯାଇଥିଲେ, ସେ ଆଜ୍ଞା ନେଲେ, ସେନେ ରଖିଦେଲେ, ଖାଇବାର ପିଇବାର ସବୁ ବନ୍ଦୋବସ୍ତ କଲେ। ଏଇଟା ଜିଲ୍ଲା ପ୍ରଶାସନ କଲା ସବୁ? ହଁ ସାର୍, ସବୁ କଲେକ୍ଟର ଆଜ୍ଞା ନିର୍ଦ୍ଦେଶ ଦେଇଥିଲେ କି ଆଉ କିଏ? ହଁ ସାର୍, କଲେକ୍ଟର ଆଜ୍ଞା ବି ଆମ ଘରକେ ଯାଇଥିଲେ ଯାଇଥିଲେ ହାତ ଲାଗ୍ବା, ଏଇଟା 1500 ଲୋକେ ଯିମୁ, ହାତ ଲଗେଇ କରି ଆସମୁ। ହାତ ଲଗେଇ ଜିଲ୍ଲା ପ୍ରଶାସନ ତତ୍ପର ହେଇଥିଲେ ଏବଂ ଜଣେ କର୍ମଚାରୀଙ୍କୁ ସାଙ୍ଗରେ ପଠେଇଥିଲେ। ଆଜ୍ଞା, ଗୋଡ଼ ତ ଲାଗିଯାଇଛି, କେବେ କେବେ ହାତ ଲାଗିବ, କ'ଣ ସବୁ ତାର ସୁବିଧା କରାଯିବ? ତାଙ୍କର କୃତ୍ରିମ ହାତ, ରୋବୋଟିକ୍ ହାତ ଲାଗିବା ପାଇଁ ଆମର ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ର ସେକ୍ରେଟେରୀ ମହୋଦୟ ଅଲରେଡ଼ି ମଞ୍ଜୁର କରିସାରିଛନ୍ତି। ଏଇ March 13-16 ଭିତରେ ପାୟଲଙ୍କୁ ସେଠାକୁ ନିଆଯିବ, ପୁଣି ଜିଲ୍ଲାପାଳଙ୍କୁ ପଠେଇବେ ଆଉ ତାପରେ ତାର ରୋବୋଟିକ୍ ହାତ ଖଞ୍ଜାଯିବାର ପ୍ରସ୍ତାବ ରହିଛି। ଆଗକୁ ହୁଏତ ପାୟଲର ଗୋଡ଼ରେ ପାୟଲ ଲାଗିପାରେ, ଘୁଙ୍ଗୁରୁ ଲାଗିପାରେ, ପାୟଲ ନାଚିପାରେ, ପାୟଲ ଖେଳିପାରେ, ପାୟଲ ଚାଲିବ, ସାଙ୍ଗ ସହିତ ସହିତ ବୁଲିବ ଏବଂ ସ୍ୱାଭାବିକ ଜୀବନ ମଧ୍ୟ ବିତେଇ ପାରିବ ପାୟଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।